ପିଠା କେମିତି ଲାଗୁଛି? କଣ ହେଇଛି? ବିରି ପିଠାଟା ଚାଉଳ ପିଠାଟା ଲାଗୁଛି। ବରାଟା ଇଟିଲି ବରାଟା ଲାଗୁଛି ସୁଜି କାକରା। ଭଲ ଆଉ ତରକାରୀରେ ଲୁଣ ପାଇଛି? ଚିନି ପକେଇ ଦେଇଛ ବୋଧେ। ତରକାରୀରେ ଚିନି ପକଉଛି? ଇଏ ଗଧ ଦଳ ଉଠିବନି କି? ସେ ଉଠିକି ବସିଛି ତ ଦେଖ ଇଲୁକୁ ବାବା କିରେ ନୂଆ ବୋହୂ ହେଇଛି କି? ଅଷ୍ଟମୀରେ ପୂଜା ହବୁନି? ଆଉ ଠିକ ନା ଗୁଡ ମର୍ଣ୍ଣିଂ। ରାଣୀ ତ ତା ନିଦ ଭାଙ୍ଗିନି। ଦେଖ ବାବା ଖାଇଲେନି। ଆଉ କଣ ଦେବି? ରଖିଦେ ନା ଆଉ କଣ। ହ୍ୟାଲୋ ହାय ନମସ୍କାର ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ ମୋ ପୁଅ ଝିଅ ଏବେ ରେଡି ହେଇଯାଇଛନ୍ତି। ଏବେ ତାଙ୍କୁ ପୂଜା କରିବି। ମାମା ହଁ କେମିତି ଲାଗୁଛି? ମାମା ସାର୍ଟ କିଏ ଆଣିଦେଇଛି? ମାମା ମାମୁ ମାମୁ ଆଉ କଣ ଆଣିଦେଇଛି? ଏଇଟା ବି ମାମୁ। ପୁରା ଦି ଜଣ ଯାକ ଖୁସି। ଏଇଟା ମାମା କିଏ ଦେଇଛି? ଏଇଟା ପାଉଁଜି କିଏ ଦେଇଛି? ମାମା ପାଉଁଜି ମାଇଁ। ହଁ ତା ମାମୁଁ ମାଇଁ ଦେଇଛନ୍ତି। ସାର୍ଟ ପ୍ୟାଣ୍ଟ ଏବେ ପିନ୍ଧିକି ରେଡି ହେଇସାରିଲାଣି। ଟିକେ ଏଇ ସାର୍ଟ ଟିକେ ଏଇଟା ଛୋଟ ଅଛି ଚଳିବ। ପେପେ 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 ପେପେ। ଚାଲ ଏବେ ପୂଜା କରିବା। ପିଠା ଖାଇବ? ଓକେ ଚାଲ। ଏଠି ମୁଁ ପୂଜା ପାଇଁ ଏବେ ରେଡି କରିଦେଇଛି। ଏଠି ଆସନ ପକେଇ ଦେଇଛି। ଏଠି ନେଇଛି ଦୁବ ବରକୋଳି ସବୁ ପୂଜା କରିବା ପାଇଁ। ଆଜି ଏଠି ତ ହଳଦୀ ପତ୍ର ମିଳିଲାନି ସେଥିପାଇଁ କଦଳୀ ପତ୍ରରେ ଏଣ୍ଡୁରି ପିଠା ବନେଇ ଦେଇଛି। ବରା ଆଉ ଚକୁଳି ତରକାରୀ କରିଛି। କ୍ଷୀର ଆଳୁ ମଟର ଝୋଳ। ମାମା କାନରେ ଲଗେଇ ଦେଇଛ। କେମିତି ଲଗେଇବ? ଥାଉ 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 ଖୋଲିଦିଅ। ମୁଣ୍ଡରେ ହାତ ଦେଇଦେବ। ସିନ୍ଦୁର କୁଣ୍ଡନ ପଡୁଛି। ସିନ୍ଦୁର ଲଗେଇଲା ବେଳକୁ ମୁଣ୍ଡରେ ହାତ ଏମିତି ଦେଇଦିଅ। ପିଠା କିଏ ଖାଇବ? ଲାଗୁଛି ମାମା?
ନିଆଁ ଦେଖି ଏଥର ଖାଅ ନିଜେ ନେଇକି ଖାଅ ଦି ଜଣ ଯାକ ମା ଖୋଇଦେବ ହଁ କରିବା ଆହୁରି ପୂଜା କରିବା ହଁ ଆଗର ଭଲ ଲାଗୁଛି ମା କୁ ଆସନ କରିଦେବ ମତେ ଖୋଇ ଦଉଛୁ ମୋ ସୁନ୍ଦର ମା ନିଜେ ଖାଇବ ତମେ ବସ ତମେ ବି ଖାଇବ ହଁ ବସ ମାକୁ ଖାଇବ ଦେଖ ଏଠି କିଏ ନାଇଁ ମା ଧରିବନି ଅଙ୍କ ଦିଅ ଏଇଟା କ୍ଷୀରରେ ମଡ଼େଇକି ଦିଅ କ୍ଷୀର କୋଉଟା ମାମା ଦିଅ ମୋ ଝିଅ ମତେ ଖୋଇ ଦଉଛି ମୁଁ ଖାଉଥିଲି ଅଧା ଗଲା ମୁଁ ଖୋଇଦେବି ଦିଅ ଦିଅ ଦି ହାତରେ ନିଅନ୍ତିନି ମାମା ଗୋଟେ ଦିଅ ଥ୍ୟାଙ୍କ ୟୁ ସୁନା ମାମା ସୁପର ମାମା ଭଲ ଲାଗୁଥିଲା ମା ବନେଇଥିଲା କେମିତି ଲାଗୁଥିଲା ସିଆଡ଼େ ଦେଖିକି କହିଦିଅ କେମିତି ଲାଗୁଥିଲା ସୁପର କେମିତି ହାତ କରନ୍ତି ଏମିତି ଖାଆନ୍ତି ଟିକେ ଦେଖାଇଦେଲ ମାମା ଛିଡ଼ା ହେଇଗଲ ଏଇଠି ତ ଦେଖାଯାଉଛି ଯାଇକି ବେଟ ଦେଖେଇ ଦଉଛୁ ଇଆଡ଼କୁ ଘୁଞ୍ଚିଆ ମାମା ଇଆଡ଼କୁ ଘୁଞ୍ଚିଆ ଘୁଞ୍ଚିଆ ମା କୁ ଆସ ଖୋଇଦେବ ପେଟ ଦେଖାଯାଉଛି ଭଲ ଲାଗୁଛି ସାତ ଭଲ ହେଇଯିବ ନା ସାତ ଭଲ ଲାଗୁଛି ହବ ମା କୁ ଖାଇଦିଅ କମ ଦଉଛି ପୁଣି ନେଇଯାଉଛି ସୁନାଞ୍ଜ ଏତେ ପୁଣି ଛୋଟ ମା ହଁ ଏତିକି ହବ ଦିଅ ତୁ ତ ଛୋଟଟେ ଧରିଛ ଏଠି ପଡା କଣ କରିବି କହୁଛି ବୋଧେ ଥ୍ୟାଙ୍କ ୟୁ ଶୀଘ୍ର ମାକୁ ଦିଅ ଭତି ତରକାରୀରେ ମଡ଼େଇକି ଦିଅ ସବୁ ଜାଣିଛି ତରକାରୀ କୋଉଟା କ୍ଷୀର କୋଉଟା